ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବାପା ମାଆଙ୍କ ଆଖିରେ ଧୂଳି ଦେଇ ବାଜି ଲାଗୁଛି ଜୀବନ। ଅନଲାଇନ୍ ପାଠପଢ଼ା ଆଳରେ ଫ୍ରି ଫାୟାର ଜୁଆ ଖେଳରେ ବରବାଦ ଛାତ୍ରଛାତ୍ରୀ। ଗୋଟିଏ କ୍ଲିକ୍ରେ ଆକାଉଣ୍ଟରୁ କଟିଯାଉଛି 100 ଟଙ୍କା, ପୁଣି କେତେବେଳେ 200, ଆଉ କେତେବେଳେ ବାଜି ଲାଗୁଛି 1000 ଟଙ୍କା। ଦରକାର ପଡ଼ିଲେ ମଧ୍ୟ ଆତ୍ମହତ୍ୟା କରିବାକୁ ପଛାଉନାହାନ୍ତି। ଫ୍ରି ଫାୟାର ଜୁଆ ଖେଳ ଛାତ୍ରଛାତ୍ରୀଙ୍କୁ ଏମିତି ବରବାଦ ଆଡ଼କୁ ଟାଣି ନେଉଛି। ମିଛ ବନ୍ଧୁକ ମିଛ ସୈନିକ, ଏକ ନିର୍ଜନ ସ୍ଥାନରେ ପରସ୍ପର ମଧ୍ୟରେ ମିଛିମିଛିକା ଗୁଳି ବିନିମୟ ହେଉଛି। ମୋବାଇଲରେ ସୈନ୍ୟ ବି ମରୁଛନ୍ତି, କିନ୍ତୁ ଯିଏ ହାରୁଛି ତା ଆକାଉଣ୍ଟରୁ କଟିଯାଉଛି ଟଙ୍କା, ଆଉ ଯିଏ ଜିତୁଛି ସେ ପାଉଛି ଟଙ୍କା। ଅନଲାଇନ୍ ପାଠପଢ଼ା ଆଳରେ ଅଧିକାଂଶ ସମୟ ଖେଳରେ କାଟୁଛନ୍ତି ପିଲା, ବାପା ମାଆଙ୍କ ଆଖିରେ ଧୂଳି ଦେଉଛନ୍ତି। ଏଥିପାଇଁ ମଧ୍ୟ ହଜାର ହଜାର ଟଙ୍କା ମଧ୍ୟ ବାପା ମାଆଙ୍କ ଆକାଉଣ୍ଟରୁ କଟିଯାଉଛି। ଏମିତିକି ଘରୁ ଟଙ୍କା ଚୋରି କରିବାକୁ ବି ପଛାଉନାହାନ୍ତି ପିଲାମାନେ। କିଛିଦିନ ତଳେ ଖାରବଲନଗର ଥାନା ଅଧୀନ ରାଜକୁମାର ବସ୍ତିର ଜଣେ ନାବାଳକ ଏହି ଗମ୍ ଖେଳି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଖେଳରେ ପରାଜୟକୁ ସହି ନପାରି ସେ ଆତ୍ମହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ ଆଣିଥିଲେ। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଇସ୍କୁଲ ପଢ଼ୁଆ ଛାତ୍ରଛାତ୍ରୀମାନେ ଫ୍ରି ଫାୟାର ମାୟାଜାଲରେ ପଡ଼ିଯାଇଛନ୍ତି। ମିଛିମିଛିକା ସୈନିକ ହୋଇ ଶତ୍ରୁପକ୍ଷକୁ ପରାଜୟ କରି ଆନନ୍ଦିତ ହେଉଛନ୍ତି। କରୋନା ପାଇଁ ସ୍କୁଲ କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ପଡ଼ିଛି, ଅନଲାଇନ୍ ପାଠପଢ଼ା ହେଉଛି। ଏଥିପାଇଁ ଅଭିଭାବକ ତାଙ୍କ ପିଲାଙ୍କ ହାତରେ ନାମିଦାମୀ ସ୍ମାର୍ଟଫୋନ୍ ଧରାଉଛନ୍ତି, ହେଲେ ପିଲାମାନେ ସେ ଫୋନ୍ରେ ପାଠ ପଢ଼ୁଛନ୍ତି ନା ଆଉ କିଛି କରୁଛନ୍ତି ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଅଧିକାଂଶ ସମୟ ଅନଲାଇନ୍ ଗେମ୍ ବା ଖେଳରେ ମାତୁଛନ୍ତି। ଏନେଇ ମଧ୍ୟ ଲକ୍ଷାଧିକ ଟଙ୍କା ବି ଖର୍ଚ୍ଚ କରିଥାନ୍ତି। ଏହି ଗେମ୍ରେ ପ୍ରଥମ ରାଉଣ୍ଡ 30 ମିନିଟ୍ ରହିଥାଏ। ଖେଳରେ ଏକାଥରକେ 12 ଗ୍ରୁପ୍ ସାମିଲ ହୁଅନ୍ତି। ସେମାନଙ୍କ ମଧ୍ୟରେ କ୍ଲକ୍ ଟାୱାର, ଫ୍ୟାକ୍ଟ୍ରି, ବୀମାଶକ୍ତି, ପିକ୍ ଆଦି କ୍ଷେତ୍ରର ଯୁଦ୍ଧ ହୋଇଥାଏ। ଲୁଚି ଛପି ମୋବାଇଲ୍ ସ୍କ୍ରିନ୍ରେ ଆସୁଥିବା ଏନ୍ମି ବା ଭୂତ ବା ସୈନିକଙ୍କ ମଧ୍ୟରେ ଗୁଳି ମରାମରି ହୋଇଥାଏ। ଏଥିରେ ଯେଉଁମାନେ ପରାସ୍ତ ହୁଅନ୍ତି ସେମାନେ ଗେମ୍ରୁ ବାହାରି ଯାଆନ୍ତି। ଯେଉଁ ଗ୍ରୁପ୍ ଶେଷ ପର୍ଯ୍ୟନ୍ତ ଲଢ଼େଇ କରି ବିଜୟ ହୁଏ ସେମାନଙ୍କୁ ବୋୟା କୁହାଯାଇଥାଏ। ଏମିତି ଲଗାତାର ଭାବେ କିଛି ଦିନ ଖେଳିବା ପରେ ନିଜ ଆଇଡ଼ିର କ୍ଷତି ବା ରେପୁଟେସନ୍ ହୋଇଯାଏ। ଏଥିସହିତ ଯେଉଁମାନେ ଅପରପକ୍ଷ ସୈନ୍ୟମାନଙ୍କୁ ଅଧିକ କ୍ଲିକ୍ ଅଧିକ କିଲ୍ ବା ହତ୍ୟା କରନ୍ତି ସେମାନେ ମଧ୍ୟ ଗେମ୍ର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରନ୍ତି, ଏକ ନାମିଦାମୀ ଗ୍ରୁପ୍ରେ ପରିଣତ ହୋଇଯାଆନ୍ତି। ଏହାପରେ ସେମାନେ ସେହି ଆଇଡ଼ିକୁ ବିକ୍ରି କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା କିଛି ଅନଲାଇନ୍ ଖେଳାଳି କୁହନ୍ତି। ଶହୀଦନଗର ଅଞ୍ଚଳର ଜଣେ ନବମ ଶ୍ରେଣୀ ଛାତ୍ରଙ୍କ କହିବା ଅନୁସାରେ ଘରେ ବସି ବସି ବୋରିଂ ଲାଗୁଛି, ଅନଲାଇନ୍ ପଢ଼ା ସରିବା ପରେ ଅନ୍ୟ ସମୟରେ ଫ୍ରି ଫାୟାର ଖେଳୁଥିଲି, ଏଥିରେ ରୋଜଗାର ମଧ୍ୟ ହେଉଥିଲା। ବାପାଙ୍କ ଆକାଉଣ୍ଟ ସହ ଲିଙ୍କ କରି ଏହି ଖେଳ ଖେଳୁଥିଲା ବେଳେ ଥରେ ଆକାଉଣ୍ଟରୁ 30,000 ଟଙ୍କା କଟିଯାଇଥିଲା। ଏହାପରେ ବାପା ଗାଳି କରିଥିଲେ, ତେଣୁ 5,000 ଟଙ୍କାରେ ସେ ନିଜ ଆଇଡ଼ି ବିକ୍ରି କରିଦେଇଥିବା କହିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଏଇ ଗେମ୍ଟା ରହିଛି ବହୁତ କିଛି ପ୍ରକାର ମାନେ ପ୍ରୋବ୍ଲେମ୍ ଦେଖାଉଛି ଛୁଆମାନଙ୍କ କ୍ଷେତ୍ରରେ। ଯେଉଁଠି ଆପଣଙ୍କର ଗାର୍ଡିଆନ୍ ଯେଉଁମାନେ ଅଛନ୍ତି ନିଶ୍ଚିତ ଭାବରେ ଆପଣମାନେ ଧ୍ୟାନ ଦିଅନ୍ତୁ। ଯେତେବେଳେ ପିଲାମାନେ ମୋବାଇଲ ନେଉଛନ୍ତି କ'ଣ କରୁଛନ୍ତି, ପାଠପଢ଼ା ସରିଲା ପରେ ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳୁଛନ୍ତି ନା ଅଲଗା କିଛି କ'ଣ କରୁଛନ୍ତି, ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। କାରଣ ବହୁତ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଏଇ ଫ୍ରି ଫାୟାର ଗେମ୍ ରହିଛି, କାରଣ ବହୁତ ପିଲାଙ୍କ ଜୀବନ ମଧ୍ୟ ନଷ୍ଟ ହୋଇଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ, ଯଦି ମିଳିଥିବ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।